ସେ କଥା ଦଳ କ'ଣ କେତେବେଳେ ଠିକଣା ସମୟରେ କେଉଁ ନିଷ୍ପତ୍ତି ନେବ, ଦଳର ଆମର ସଭାପତି ଅଛନ୍ତି ନେବ ସେ କଥା, କିନ୍ତୁ ଦଳର ଜଣେ ସାଧାରଣ ସୈନିକ ହିସାବରେ ମୋର ବ୍ୟକ୍ତିଗତ ମତାମତ ଏଇଟା ଏଇଟା ଆଦୌ ଆଦୌ ନାଇଁ ନାଇଁ କାହାକୁ ଶୁଣନ୍ତୁ, ନ୍ୟୁଜ୍ ଆକାରରେ ମୁଁ ନ୍ୟୁଜ୍ରେ ଥିଲି, କିଏ ମୋର ବ୍ୟକ୍ତିଗତ ଭାବରେ ନ୍ୟୁଜ୍ ଲେଖୁଛନ୍ତି, ସେଥିପାଇଁ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ସେଥିପାଇଁ ମୁଁ ଆଦୌ ଆଜ୍ଞା ବ୍ୟସ୍ତ ବିବ୍ରତ ନୁହେଁ, କିନ୍ତୁ ଦଳକୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଯେଭଳି ଭାବରେ ସେ ବାର ବାର ଟାର୍ଗେଟ୍ କରିକି ଲେଖୁଛନ୍ତି ଆଦୌ ଗ୍ରହଣୀୟ ନୁହେଁ।